ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ କିଛିଟା ପ୍ରଶ୍ନ ଆଲୋଚନା କରିବା। ଏହା ହେଉଛି ପାର୍ଟ 2। ପାର୍ଟ 1ରେ ମଧ୍ୟ ଆମେ ଜଗନ୍ନାଥଙ୍କ ବିଷୟରେ କିଛିଟା ପ୍ରଶ୍ନ ଆଲୋଚନା କରିଥିଲେ। ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, ଆପଣ ଚ୍ୟାନେଲକୁ ଯାଇକି ପ୍ରଥମେ ପାର୍ଟ 1 ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ବିଷୟରେ କିଛିଟା ପ୍ରଶ୍ନ ଜାଣନ୍ତୁ। ଏଇଟା ହେଉଛି ପାର୍ଟ 2। ଆମେ ଆଜି କିଛିଟା ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଶ୍ରୀ ଜଗନ୍ନାଥଙ୍କ ଧାମରେ ଥିବା ଶ୍ମଶାନକୁ କ'ଣ କୁହାଯାଏ? ଉତ୍ତର, ସ୍ୱର୍ଗଦ୍ୱାର। ଶ୍ରୀ ମନ୍ଦିରର ବାହାର ବେଢ଼ାକୁ କ'ଣ କୁହାଯାଏ? ଉତ୍ତର, ମେଘନାଦ ପାଚେରୀ। ମେଘନାଦ ପାଚେରୀ କିଏ ନିର୍ମାଣ କରିଥିଲେ? ଉତ୍ତର, ଗଜପତି କପିଳେନ୍ଦ୍ର ଦେବ। ମେଘନାଦ ପାଚେରୀର ଓସାର କେତେ? ଉତ୍ତର, 6 ଫୁଟ। ମେଘନାଦ ପାଚେରୀର ଉଚ୍ଚତା କେତେ? ଉତ୍ତର, 20 ଫୁଟ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମେଘନାଦ ପାଚେରୀରେ କେଉଁ ବିଶେଷ ପ୍ରକାରର ପଥର ବ୍ୟବହାର କରାଯାଇଛି? ଉତ୍ତର, ଶବ୍ଦ ନିରୋଧକ। ଶ୍ରୀମନ୍ଦିରର ଭିତର ବେଢ଼ାକୁ କ'ଣ କୁହାଯାଏ? ଉତ୍ତର, କୂର୍ମ ବେଢ଼ା। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର କେତୋଟି ଦ୍ୱାର ରହିଛି? ଉତ୍ତର, ଚାରୋଟି। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ମୁଖ୍ୟ ଦ୍ୱାରର ନାମ କ'ଣ? ଉତ୍ତର, ସିଂହଦ୍ୱାର। ସିଂହଦ୍ୱାର ମନ୍ଦିରର କେଉଁ ଦିଗରେ ଅବସ୍ଥିତ? ଉତ୍ତର, ପୂର୍ବ ଦିଗରେ। ଶ୍ରୀମନ୍ଦିରର ସାମ୍ନାରେ ଥିବା ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଉତ୍ତର, 34 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ଅରୁଣ ସ୍ତମ୍ଭର ଶୀର୍ଷରେ କାହାର ପ୍ରତିମୂର୍ତ୍ତି ରହିଛି? ଉତ୍ତର, ସୂର୍ଯ୍ୟଙ୍କ ସାରଥୀ ଅରୁଣଙ୍କର ପ୍ରତିମୂର୍ତ୍ତି ରହିଛି। ଶ୍ରୀମନ୍ଦିରର ଅଗ୍ରଭାଗରେ ଲାଗିଥିବା ଚକ୍ରର ନାମ କ'ଣ? ଉତ୍ତର, ନୀଳଚକ୍ର। ନୀଳଚକ୍ରର ପରିଧି କେତେ? ଉତ୍ତର, 34 ଫୁଟ। ପ୍ରଭୁ ଜଗନ୍ନାଥଙ୍କ ବଡ଼ ପର୍ବର ନାମ କ'ଣ? ଉତ୍ତର, ରଥଯାତ୍ରା। ପ୍ରଭୁ ଜଗନ୍ନାଥଙ୍କ ରଥର ନାମ କ'ଣ? ଉତ୍ତର, ନନ୍ଦିଘୋଷ। ଶ୍ରୀ ବଳଭଦ୍ରଙ୍କ ରଥର ନାମ କ'ଣ? ଉତ୍ତର, ତାଳଧ୍ୱଜ। ଦେବୀ ସୁଭଦ୍ରାଙ୍କ ରଥର ନାମ କ'ଣ? ଉତ୍ତର, ଦେବଦଳନ। ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଉଚ୍ଚତା କେତେ? ଉତ୍ତର, 45 ଫୁଟ 6 ଇଞ୍ଚ। ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥର ଉଚ୍ଚତା କେତେ? 45 ଫୁଟ। ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର ଉଚ୍ଚତା କେତେ? 44 ଫୁଟ 6 ଇଞ୍ଚ। ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ କେତୋଟି ଚକ ଅଛି? ଉତ୍ତର, 16ଟି ଚକ ଅଛି। ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ କେତୋଟି ଚକ ଅଛି? ଉତ୍ତର, 14ଟି ଚକ ଅଛି। ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥରେ କେତୋଟି ଚକ ଅଛି? ଉତ୍ତର, 12ଟି ଚକ ଅଛି। ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ସାରଥୀ କିଏ? ଉତ୍ତର, ଦାରୁକ। ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥର ସାରଥୀ କିଏ? ଉତ୍ତର, ମାତଳି। ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର ସାରଥୀ କିଏ? ଉତ୍ତର, ଅର୍ଜୁନ। ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ରଥ ଦଉଡ଼ିର ନାମ କ'ଣ? ଉତ୍ତର, ଶଙ୍ଖଚୂଡ଼। ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥର ରଥ ଦଉଡ଼ିର ନାମ କ'ଣ? ଉତ୍ତର, ବାସୁକି। ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର ରଥ ଦଉଡ଼ିର ନାମ କ'ଣ? ଉତ୍ତର, ସ୍ୱର୍ଣ୍ଣଚୂଡ଼। ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ମୋଟ କେତେ ଖଣ୍ଡ କାଠ ବ୍ୟବହାର କରାଯାଏ? 742 ଖଣ୍ଡ କାଠ ବ୍ୟବହାର ହୋଇଥାଏ। ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ମୋଟ କେତେ ଖଣ୍ଡ କାଠ ବ୍ୟବହାର ହୋଇଥାଏ? 731 ଖଣ୍ଡ କାଠ ବ୍ୟବହାର ହୋଇଥାଏ। ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥରେ ମୋଟ କେତେ ଖଣ୍ଡ କାଠ ବ୍ୟବହାର ହୋଇଥାଏ? ଉତ୍ତର, 711 ଖଣ୍ଡ କାଠ ବ୍ୟବହାର ହୋଇଥାଏ। ଆଜିର ପ୍ରଶ୍ନ, ପ୍ରତିବର୍ଷ କେଉଁ ମାସରେ ରଥଯାତ୍ରା ପଡ଼ିଥାଏ? ଏହି ପ୍ରଶ୍ନର ଉତ୍ତର କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଧନ୍ୟବାଦ।